ଆଉ ଯଦି ସାଲେପୁର ଆସି ଏଇ ଜାଗାରୁ ଆପଣ ଚା ନ ପିଇବେ ତାହେଲେ ଆଜ୍ଞା କଥା ସମ୍ପୂର୍ଣ୍ଣ ଭାବେ ଅଲଗା ହେବ। ଆପଣ ସବୁଆଡେ ଚା ପାଇଥିବେ କିନ୍ତୁ ସାଲେପୁରର ପୁରା ଯୋଉଠି ବସଷ୍ଟପ୍ ଅଛି ସେଇ ବସଷ୍ଟପ୍ ପାଖରେ ଆମେ ଯାଉଥିବା ସମୟରେ ଏମିତି ଗୋଟେ ଦୃଶ୍ୟ ଦେଖିଲୁ ଯାହାକୁ ଭିଜୁଆଲ ନ କରି ଆମେ ରହିପାରିଲୁନି। ଦେଖନ୍ତୁ ସିଧାସଳଖ ଦୃଶ୍ୟ ଦେଖୁଛି ଏ ଯୋଉ ହାଣ୍ଡିଟେ ଅଛି ଏଠି ପାଖାପାଖି କ୍ୱିଣ୍ଟାଲରୁ 1.5 କ୍ୱିଣ୍ଟାଲ କ୍ଷୀରରେ ଚା ହୁଏ ଏବଂ ଅନେକ ଲୋକ ଏଠି ଦୂର ଦୂରାନ୍ତରୁ ଯୋଉ ଲୋକ ଆସନ୍ତି ସେମାନେ ମଧ୍ୟ ଏଇଠି ଅଟକି ଯାଆନ୍ତି ଏବଂ ଚା କୁ ପିଇକି ତାପରେ ଆଗକୁ ଯାଆନ୍ତି। ଏଠି ଅନେକ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଭାଇମାନେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବେ। ଜଣେ ସାର୍ ଅଛନ୍ତି ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କଣ କହିବେ ସାର୍ ଏ ଗୋଟେ ସାଲେପୁରର ବିରଳ ଦୃଶ୍ୟ ଯୋଉଠିକି ଏତେ ବଡ ଗୋଟେ ହାଣ୍ଡିରେ ଚା ହୁଏ ଏବଂ ସର ପକେଇ ଚା ଦିଅନ୍ତି, ବିଭିନ୍ନ ପ୍ରକାର କ୍ୱାଲିଟିର ଚା ତିଆରି ହୁଏ। ଆପଣଙ୍କ ମତରେ କଣ କହିବେ? ये तो परंपरा सेमती अच्छी बड़ हांडी बोली डाक ना बड़ हांडी चाह ये चाह हूँ सालेपुर फेमस चाह आम ये व्यतीत आ कौटी पी पारू ना। ଦେଖୁଥିବେ ମଧ୍ୟ ସାର୍ଙ୍କ ହାତରେ କୋଉ ଭଳିଆ ରେଟରେ କପ୍ ଅଛି ଆଉ ଚା ଅଛି, ଏଇଠୁ ଜଣା ପଡୁଛି ଚା ର କଣ ଅଛି। ଆଉ ଜଣେ ବି ଅଛନ୍ତି ସାର୍ ଅଛନ୍ତି ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କଣ କହିବେ ସାର୍ ଏ ଚା ବିଷୟରେ କଣ କହିବେ ଆପଣଙ୍କ ମତରେ? ଚା ଦେଖନ୍ତୁ ଇଏ ଦୀର୍ଘ ବର୍ଷର ପୁରୁଣା ଦୋକାନ। ଆମ ଛୁଆ ମାନେ ବହୁତ କरीब 40-50 ବର୍ଷ ପୁରୁଣା ଦୋକାନ। ପୁଣି ଚା ବର୍ତ୍ତମାନ ଦିନରେ ଚାହା ସାଲେପୁର ଏରିଆ ହଉ ବା ଜଗତପୁର ଏରିଆ ହଉ କଟକ ଭିତରେ ଆପଣ ଏଇ ଚା ଦୋକାନ ଫେମସ ଆଗରୁ ନୁହେଁ ବହୁତ ଦିନ ନାଁ ହେଇଛି ବଡ ହାଣ୍ଡି ଚା। ଚାର ଦମ ଅଛି, ଚା ପିଇଲେ ହିଁ ଜାଣିବେ। ସେମିତି ଆମେ କହିଦେଲେ ହବନି ନା, ଚା ପିଇଲେ ଜାଣିବି ଚାର ଦମ କେତେ। ତ ବ୍ୟବସାୟୀ ଭାଇ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କ ପାଖକୁ ନିଶ୍ଚୟ ଭାବରେ ପ୍ରତିକ୍ରିୟା। କଣ କହିବେ ସାର୍ ଆଜି ଗୋଟେ ଏତେ ବଡ ହାଣ୍ଡିରେ ଯୋଉ ଚା କରିବା ଇଏ ବର୍ତ୍ତମାନ ଟ୍ରେଣ୍ଡିଂ, ଯେକୌଣସି ଭିଡିଓ ସ୍କ୍ରଲ କରିବେ ସାଲେପୁର ପ୍ରଥମ ଭିଡିଓ ଆପଣଙ୍କର ଆସିବ। କେତେ ଖୁସି ଲାଗେ? ଖୁସି ଲାଗିବ ଚା ତଥାପି ମାକ୍ସିମମ୍ ଦିନକୁ କେତେ କପ୍ ବେପାର ହୁଏ ଆପଣଙ୍କ ମତରେ? क्विंटाल 1.5 क्विंटाल क्षीर बेपार हुए। देखुले भाई कहते क्विंटाल 1.5 क्विंटाल क्षीर बिक्री हुए। जदि आपड़ के भी सालेपुर आसते निश्चिंत बस स्टॉप पाखु यही भाई भाई आप ना टी कहे बड़ हांडी। तो यही चा दुकान ना हूँ बड़ हांडी। ये बड़ हांडी चा दुकान निश्चित भाव में आसवे और चा ट्राए करेंगे। आम पहुंची सालेपुर मुख्य बजार रू सालेपुर तहसिल ऑफिस पाखरे बीएस एंटरटेनमेंट एंड न्यूज